Tejaswini, news for Odisha. Market complex ନିର୍ମାଣକୁ ନେଇ ଗୋଷ୍ଠୀ ସଂଘର୍ଷ। ଶଙ୍ଖମୁର ପଞ୍ଚାୟତର ଠିକାଦାର ଓ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ଗୋଷ୍ଠୀ କନ୍ଦଳ ଧୀରେ ଧୀରେ ଉଗ୍ରରୂପ ଧାରଣ କରିଛି। ଗୁହାଳ ଘରଠାରୁ ଜମି ଉନ୍ନତିକରଣ, ବାର୍ଦ୍ଧକ୍ୟ ଭତ୍ତାଠାରୁ ଆରମ୍ଭ କରି ଆବାସ ଯୋଜନା ପର୍ଯ୍ୟନ୍ତ ସବୁଠି ଦଲାଲ ଠିକାଦାରମାନେ ମାଗୁଛନ୍ତି ଲାଞ୍ଚ। ଖୋଦ୍ ସରପଞ୍ଚଙ୍କୁ ବି ଛାଡ଼ୁନାହାନ୍ତି ଠିକାଦାରମାନେ। ପିସି ନ ଦେବାରୁ ବିଭିନ୍ନ ଆଳରେ ବନ୍ଦ କରିବାକୁ ଚାହୁଁଛନ୍ତି ଜନହିତକର ଯୋଜନା। ଏନେଇ ଶଙ୍ଖମୁର ଗ୍ରାମର ସଭାପତି ନାମରେ ଅଭିଯୋଗ ଆଣିଛନ୍ତି ଶଙ୍ଖମୁର ପଞ୍ଚାୟତର ସରପଞ୍ଚ ସ୍ୱର୍ଣ୍ଣଲତା ସାହୁ। ଯାହା ବାହାରିଛି, ସମ୍ପୂର୍ଣ୍ଣ ମିଥ୍ୟା ବାହାରିଛି। ଆଉ ଆମର ଏଇଟା କଣ୍ଟ୍ରାକ୍ଟର କରୁଛନ୍ତି। ଆମର ଯେହେତୁ ଡିପାର୍ଟମେଣ୍ଟ ନାଁରେ କାମ, ଆମେ ଡିପାର୍ଟମେଣ୍ଟ ତାକୁ ତଦାରଖ କରୁଛୁ। ଆମର ଭିଏଲ୍ଡବ୍ଲ୍ୟୁ ସେଇଟା ଦେଖୁଛନ୍ତି, କାର୍ଯ୍ୟ ତଦାରଖ କରାହେଉଛି। ଆଉ ପାଣି କଥା ଯେଉଁ କହିଲେ, ନଳକୂଅଟା ବନ୍ଦ ହେଇଛି, କିନ୍ତୁ ନଳକୂଅ ପାଣି ଏଇଭଳିଆ ଏଇଭଳିଆ ପାଇଁ ଆମର ଏଇଟା ପିଡ ଯେଉଁ ଏନ୍ ଏମ୍ ସେଣ୍ଟର ପାଇଁ ନଳକୂଅ ଖୋଳା ହେଇଥିଲା, କିନ୍ତୁ ଆମର ଆର୍ ଡବ୍ଲ୍ୟୁ ଏସ୍ ଏସ୍କୁ ହସ୍ତାନ୍ତର କରିନାହାନ୍ତି। ସେଇଥିପାଇଁ ଆମେ ପାଣିଟା ରଖା ହେଇଥିଲା। ଯଦି ଭଲ ପାଣି ବାହାରିଲା, ଟେଷ୍ଟିଂ ହେଇକି ଆମେ ସେଇଟା ଟାଙ୍କି କରିବା ଉପରେ ଥିଲା। କିନ୍ତୁ ଏଇଟା ପାଇଁ ଜଣେ ଜଣେ ଦଲାଲ ଅଛନ୍ତି, ସେମାନେ ଯାଇକି ମିଛ ସତ କହି ଆମ ନାଁରେ ଆଲିଗେସନ୍ କରିଛନ୍ତି। କିଏ, କାହାକୁ ଆପଣ କହିବେ ଏଇ ଜିନିଷ ସବୁ କରିଛି ଗାଁର? ଆମର ଗାଁ ପ୍ରେସିଡେଣ୍ଟ। ଯେହେତୁ ମାର୍କେଟ କମ୍ପ୍ଲେକ୍ସ ହେଲା, ଆମକୁ ପିସି ମାଗୁଥିଲେ। ସେ ନିଜେ ମାଗୁଥିଲେ, ତାଙ୍କ ପକେଟ୍ ମନି ପାଇଁ ପିସି ମାଗୁଥିଲେ। ମୁଁ ନ ଦେବାରୁ ଏତିକ ସବୁ ମାନେ କାଣ୍ଡ କରିଛନ୍ତି। ବର୍ଷ ହେଲାଣି ଆମର ନଳକୂଅଟା ଚାଲୁନି। କେହି ବି ପାଣି, ଲୋକମାନେ ବି କେହି ପିଉନାହାନ୍ତି। କିଛି ବି ୟୁଜ୍ ବି ହେଉନଥିଲା କେବେ ବି। ଆମର ପିଡ ଏଇଟା ଆମର ଏନ୍ ଏମ୍ ସେଣ୍ଟର ପାଇଁ କରୁଥିଲେ। ଅଲଗା ଇଡ଼କୋ ବାଲା, ଇଡ଼କୋ ଆସି ଖୋଳିଥିଲା। ତଥାପି ଆମର ଯେତେବେଳେ ନଳକୂଅ ପାଇଁ ଆସନ୍ତି ପଞ୍ଚାୟତରୁ, ଆର୍ ଡବ୍ଲ୍ୟୁ ଏସ୍ ହସ୍ତାନ୍ତର ହେଇନି, ସେମାନଙ୍କୁ ପଇସା ଦେଇକି ସେମାନେ ଠିକ୍ କରୁଥିଲେ। ତଥାପି ପାଣି ଭଲ ନାହିଁ। ତାଙ୍କ ପାଇଁ ବୋରୱେଲ୍ ଖୋଳା ହେଲା। ଆମର ଯେଉଁ ଏଲ୍ I pond ବି ଦିଆହେଲା ପାଣି ପିଇବା ପାଇଁ, କିନ୍ତୁ ଏଇଟା ୟୁଜ୍ ନାହିଁ। ଆମେ ସେଇଥିପାଇଁ ଆମେ ଭାବିଥିଲୁ, ଯଦି ପାଣି ଆମର ପରିଷ୍କାର ବାହାରିଲା, ଆମେ ୟୁଜ୍ କରିକି ତାକୁ ଦେଖା ହେଇଥାନ୍ତା, ଯେଉଁ ମାର୍କେଟ କମ୍ପ୍ଲେକ୍ସରେ ଉପରୁ ଟାଙ୍କି କରାଇକି ବ୍ୟବହାର କରାହେଇଥାନ୍ତା। କିନ୍ତୁ ସେଇଟା ସେଇଥିପାଇଁ ଆମେ ତାକୁ ଢାମ୍ପି ଦେଲୁ। ତାପରେ କିଛି ବି ଢାମ୍ପା ହେଇନଥିଲା ମାଟିରେ। ଡ୍ୟାମେଜ୍ କରିବା ପାଇଁ ବୋଲି କିଛି ଆପଣ ରେଜୁଲେସନ୍ କରିଛନ୍ତି? ହଁ, ଆମେ ରେଜୁଲେସନ୍ କରିଛୁ। ଆମ ପଞ୍ଚାୟତ ବଡ଼ି ରେଜୁଲେସନ୍ କରାହେଇଛି ଡ୍ୟାମେଜ୍ କରିବା ପାଇଁ। ଯେହେତୁ ଆର୍ ଡବ୍ଲ୍ୟୁ ଏସ୍ ଏସ୍ ଯାଇ ମାନେ ହସ୍ତାନ୍ତର କରିନାହାନ୍ତି ଇଡ଼କୋ ବାଲା, ସେଥିପାଇଁ ସେଇଟାକୁ ସେ କିଛି ଧ୍ୟାନ ଦେଇନାହାନ୍ତି। ଅଭିଯୋଗ ଆସିଛି ଯେ 20 ବର୍ଷ ତଳେ ସ୍ଥାନୀୟ ଏଏନ୍ଏମ୍ ସେଣ୍ଟର ପାଇଁ ଥିବା ନଳକୂପଟି ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ପାନୀୟ ଉପଯୋଗୀ ହୋଇସାରିଛି। ଏଣୁ ଏହାର ବିକଳ୍ପ ଭାବେ ଆଉ ଗୋଟିଏ ନଳକୂପ ମଧ୍ୟ ବସିସାରିଛି। କିନ୍ତୁ ସରପଞ୍ଚଙ୍କ କହିବା ଅନୁଯାୟୀ, ସେ ପୁରୁଣା ନଳକୂପଟି ଥିବା ଜାଗାରେ ଗୋଟିଏ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କାମ ଚାଲୁଛି, ଯାହାକୁ କି ନିଜେ ଗ୍ରାମର ସଭାପତି ନିଜେ କାମ କରିବାକୁ ଚାହୁଁଥିଲେ। କିନ୍ତୁ କାମଟି ତାଙ୍କୁ ନ ମିଳିବାରୁ ରାଜନୈତିକ ଚାପ ପକାଇ ଅଚଳ ନଳକୂପଟିକୁ ସଚଳ ଦର୍ଶାଇ କାମଟିକୁ ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ବର୍ତ୍ତମାନ କାମ କରୁଥିବା ଠିକାଦାର। ତେଣୁ ଏଠାରେ ଜନସାଧାରଣ ଅଭିଯୋଗ କରୁଛନ୍ତି ଯେ ଯଦି ନଳକୂପଟି ସଚଳ ଥିଲା, ତାହେଲେ କାମ ଆରମ୍ଭରୁ ଅଭିଯୋଗ କଲେନି କାହିଁକି? ଯଦି ନଳକୂପଟି କାର୍ଯ୍ୟକ୍ଷମ ଥିଲା, ତେବେ ବିଭାଗୀୟ ଅଧିକାରୀ ସେ ଜାଗାରେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଅନୁମତି ଦେଲେ କେମିତି? ଯଦି ପୁରୁଣା ନଳକୂପ ଠିକ୍ ଥିଲା, ତେବେ ସେ ଜାଗାରେ ଦ୍ୱିତୀୟ ନଳକୂପଟି ବସିଛି କ'ଣ ପାଇଁ ଏବଂ କାହା ସ୍ୱାର୍ଥରେ? ଏଣୁ ଏଠାରେ ପ୍ରଶ୍ନ ଉଠୁଛି ଯେ ଗ୍ରାମ ସଭାପତି ହୋଇ ଯଦି ନିଜ ସ୍ୱାର୍ଥ ପାଇଁ ଏଭଳି ଏକ ଜନହିତକର ଯୋଜନାକୁ ବନ୍ଦ କରିବା କେତେ ଦୂର ସମାଚୀନ ବୋଲି ପ୍ରଶ୍ନ କରୁଛନ୍ତି ଗ୍ରାମବାସୀ। 10 ବର୍ଷ ହେଲା ୟୁଜ୍ ହେଉନଥିଲା। ଡଷ୍ଟ ଗୁଡ଼ା ବାହାରୁଥିଲା, ଯେଉଁଟାକି ଉପଯୋଗୀ, ଲୋକମାନଙ୍କ ପାଇଁ ଉପଯୋଗୀ ଏ ପାଣି ନଥିଲା। ସ୍ଥାନୀୟ ଲୋକ ହିସାବରେ ମୁଁ ଆଉ କ'ଣ କହିବି? ଡ୍ୟାମେଜ୍ ପାଣି ଯଦି ପିଇକିରି ଲୋକ ବେମାରୀ ପଡ଼ିବେ, କିଡ଼ନୀ ଫେଲ୍ ହେଉଛି, ତାହେଲେ ଏ ପାଣି ରହିକିରି ଆବଶ୍ୟକ ତ କିଛି ନଥିଲା, ବରଂ ଢାମ୍ପିବା ଭଲ ଅଛି। ଆଉ ପାଣି ତ ଆଜି ଆଜ୍ଞା ଆପଣଙ୍କ ସାମ୍ନାରେ ସବୁ ଦେଖେଇ ଦିଆହେଲା। ଏଇ ନଳକୂଅର ପାଣି ଏଇ ଟାଇପ୍ର, ତେଣୁ ଏ ପାଣିକି ତ ବ୍ୟବହାର ଇଏ ଉପଯୋଗୀ ନୁହଁ। ଆଉ ଯେଉଁମାନେ ବି ବାବଦରେ କମ୍ପ୍ଲେନ୍ କରୁଛନ୍ତି, ସେମାନଙ୍କର ଆଜ୍ଞା କିଛିଟା ସ୍ୱାର୍ଥ ପାଇଁ ବୋଧହୁଏ ଏଇ ଇଏ କରୁଛନ୍ତି, ମନା କରୁଛନ୍ତି। ନାଇଁ, ଆପଣଙ୍କୁ କ'ଣ ଲାଗୁଛି କି କିଛି ପର୍ସନାଲ ସ୍ୱାର୍ଥ ୟା ଭିତରେ ନିହିତ ଅଛି ବୋଲି? ପର୍ସନାଲ ସ୍ୱାର୍ଥ ଯାହାର ଥିବ, ସେ ତ କମ୍ପ୍ଲେନ୍ କରିବ। ଆମ ପାଇଁ ତ ଏ ପାଣି ଉପଯୋଗୀ ନାହିଁ। ଏଟା ଜଲ୍ଦି ହଟେଇ ଦେବା କଥା। ଦେଖନ୍ତୁ ଆଜ୍ଞା, ଏ ନଳକୂଅ ପାଖାପାଖି 20 ବର୍ଷ ହେଇଯିବ। 20 ବର୍ଷ ଭିତରେ ଇଏ 10 ବର୍ଷ ଖଣ୍ଡେ ଉପଯୋଗୀ, ୟୁଜେବୁଲ୍ ଥିଲା। କିନ୍ତୁ 10 ବର୍ଷ ହେଲା ୟାକୁ ୟୁଜ୍ କେହି କରୁନଥିଲେ, ନଟି ଘାସ ହେଇକି ପଡ଼ିଥିଲା ଏଠି। ଯେତେବେଳେ ୟୁଜେବୁଲ୍ ନ ହେଇପାରିଲା, ଏଠି ଏ ଏନ୍ ଏମ୍ ସେଣ୍ଟର ପାଇଁ ନଳକୂଅଟି ହେଇଥିଲା। ତେଣୁକରି ପି ଡବ୍ଲ୍ୟୁ ଡି ଡିପାର୍ଟମେଣ୍ଟ ଗୋଟେ ପାଣି ପୁଣି ଆଉ ଥରେ ଯୋଗେଇଲା, ଯେହେତୁ ସେ ନଳକୂପ ୟୁଜେବୁଲ୍ ନଥିଲା। ତାପରେ ଯେତେବେଳେ ପି ଏଚ୍ ଡି ଡିପାର୍ଟମେଣ୍ଟର ପାଇପ୍ ଲାଇନ୍ ଖରାପ ହେଇଗଲା, ଏବେ ଗୋଟେ ନୂତନ ବୋରୱେଲ୍ ପୁଣି ଏ ଏନ୍ ଏମ୍ ସେଣ୍ଟର ପାଇଁ ତିଆରି ହେଇଛି। ତେଣୁକରି ଆପଣ ନିର୍ଦ୍ଧାରିତ କରନ୍ତୁ, ଇଏ ୟୁଜେବୁଲ୍ ଯଦି ଥିଲା, ତାହେଲେ ତିନି ତିନିଟା ପାଇପ୍ ଲାଇନ୍ ଆସିଲା କ'ଣ ପାଇଁ? ଏନେଇ ଗ୍ରାମ ସଭାପତିଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ସେ କିଛି କହିବେନି ବୋଲି ମନା କରିଦେଇଥିଲେ। ଶଙ୍ଖମର ପଞ୍ଚାୟତର ଯେଉଁ ପଞ୍ଚାୟତ ଅଫିସ ଯେଉଁ ଏନ୍ ଏମ୍ ସେଣ୍ଟର ହେଇଛି, ସେଠି ଗୋଟେ ନଳକୂଅ ହେଇଛି। ସେଟା ଆମର ଇଡ଼କୋ ଡିପାର୍ଟମେଣ୍ଟ କରିଛି, କିନ୍ତୁ ଆଜି ସୁଦ୍ଧା ସେ ତା'ର ହ୍ୟାଣ୍ଡ ଓଭର କରିନାହିଁ ଆମର ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟକୁ। ତେଣୁ ତା ଉପରେ ମୋର କିଛି ହସ୍ତକ୍ଷେପ କରିବାର ନାହିଁ। ତ ସେ ନଳକୂଅ ଦେଖିଲି, ଯାହା ନଳକୂଅ ମାରିକି ଦେଖିଲି, ପାଣି ବହୁତ ଆଇରନ୍ ଅଛି ବୋଲି ଜଣାପଡ଼ୁଛି, ଯାହାକି ପିଇବା ଉପଯୋଗୀ ନୁହେଁ। ତଥାପି ମୁଁ ପାଣିଟା ନେଇକି ଯାଉଛି ଆମ ଲାବୋରେଟୋରୀରେ, ମୁଁ ଟେଷ୍ଟ କରିକି ମୁଁ ସେଇଟା ଆପଣମାନଙ୍କୁ ଜଣାଇବି। ଆଉ ପାଲଲହଡ଼ାରୁ ରମାକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ତେଜସ୍ୱିନୀ ନ୍ୟୁଜ୍।